ରାଜସ୍ୱ ବିଭାଗରେ ଦେଖନ୍ତୁ, ଗଲେ ପଇସା ମାଗିବେ। ତେଣୁ ଆମେ ଯେ ସେବା ଚାହୁଁଛି, ସେ ତହସିଲ ଅଫିସ, ରାଜସ୍ୱ ଅଫିସକୁ ନ ଯାଉ, ସେଥିପାଇଁ ସବୁ ସେବା ଅନଲାଇନ୍ କରିଦେଲୁ। ଏବେ ଅଫିସକୁ ଯିବାକୁ ପଡ଼ୁନାହିଁ। ଭେଟିଲେ ସିନା ହାତ ଗୁଞ୍ଜା ମାଗିବେ। ଅନଲାଇନ୍ କଲା ପରେ ମଧ୍ୟ ବହୁତ ସମୟରେ ସେବା କେନ୍ଦ୍ରକୁ ଯିବାକୁ ପଡ଼ୁଛି କି ନେଟ୍ର ବି ପ୍ରୋବ୍ଲେମ୍ ହେଉଛି। ତେଣୁ ତାକୁ ଆମେ ମୋବାଇଲ ଆପ୍ ମଧ୍ୟ କରିଦେଲୁ ଯେ ଆପ୍ ମାଧ୍ୟମରେ ଆବେଦନ କରିବେ, ଆପ୍ ମାଧ୍ୟମରେ ଆବେଦନ ପ୍ରମାଣପତ୍ର ପାଇବେ, ସେବା ପାଇବେ, ତାକୁ ଡାଉନଲୋଡ୍ କରିକିରି ତାକୁ ବ୍ୟବହାର କରିପାରିବେ। ଏବେ 5 ତାରିଖ ଦିନ ଆଉ ଗୋଟେ ନୂଆ ଏବଂ ଶ୍ରେଷ୍ଠ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏଥର ହ୍ୱାଟ୍ସଅପ୍ ମାଧ୍ୟମରେ ସବୁ ଆବେଦନକାରୀ ତାଙ୍କର ଆବେଦନ ପତ୍ର ରାଜସ୍ୱ ବିଭାଗକୁ ପଠାଇ ପାରିବେ। କେଉଁ ଯେହେତୁ ଜାତି ସାର୍ଟିଫିକେଟ୍, ଆପଣଙ୍କର ବାସିନ୍ଦା ସାର୍ଟିଫିକେଟ୍, ଆୟ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍ କହିଲେ ST, SC, OBC, SEBC ସବୁ ଆସିଯିବ। ତାର ସାଙ୍ଗରେ କିସମ ପରିବର୍ତ୍ତନ, ଏଭଳିଆ ସେବା ପାଇଁ ଏଥର ସମସ୍ତେ ତାଙ୍କର କାମ ହ୍ୱାଟ୍ସଏପ୍ ମାଧ୍ୟମରେ ରାଜସ୍ୱ ବିଭାଗକୁ ପ୍ରେରଣ କରିବେ। କେଉଁ ସେବା କେତେ ଦିନ ଭିତରେ ମିଳିବ, ତାର ମଧ୍ୟ ଆମେ ସ୍ଥିରୀକୃତ କରିଛୁ। ସମୟ ସୀମା ଭିତରେ ହ୍ୱାଟ୍ସଆପ୍ର ସନ୍ଦେଶ ପାଇଲା ପରେ ଯଦି ରାଜସ୍ୱ ଅଧିକାରୀ ଠିକ୍ ସମୟରେ ନ କରନ୍ତି, ତାହେଲେ ସେମାନେ ମଧ୍ୟ ଉତ୍ତରଦାୟୀ ହେବେ ଏବଂ ଦଣ୍ଡିତ ହେବେ। ଆଉ ଗୋଟେ ପ୍ରୋଭିଜନ ସେଥିରେ କରିଛୁ ଯେ ଇଏ ସେବା ପାଇବାରେ ଯଦି ତ୍ରୁଟି ବିଚ୍ୟୁତି ଦେଖନ୍ତି ଆବେଦନକାରୀ କିମ୍ବା କୌଣସି ଜାଗାରେ ଯଦି ଏଇ ଲାଞ୍ଚର ପ୍ରଶ୍ନ ଉଠେ, ସିଧା ରାଜସ୍ୱ ବିଭାଗର ମନ୍ତ୍ରୀ ପାଖକୁ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ। ସେଇଟା ମଧ୍ୟ ମୋ ପାଖକୁ ଆସିବ। ଆଉ ଥରେ ଆସିଲା ହ୍ୱାଟ୍ସଆପ୍ରେ, ପୋଲିସ ହ୍ୱାଟ୍ସଆପ୍ରେ ଯିବନି, ମଇଦାନରେ ରାଜପଥରେ ପହଞ୍ଚିବ ଏଇଭଳିଆ ଅଧିକାରୀମାନଙ୍କ ପାଖରେ। ସାର୍, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଆପଣ କଥା ସବୁ ସେ କହୁଛନ୍ତି, ଲିଙ୍କରେ ରହିବ। ସେଇଟା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଚାଲିବ? 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ହ୍ୱାଟ୍ସଆପ୍ଟାକୁ ଉନ୍ମୋଚନ କରିବେ। 5 ତାରିଖ ଦିନ ଆହୁରି 55ଟା ତହସିଲ ଅଫିସକୁ ଆମେ ରେଜିଷ୍ଟ୍ରି ଅଫିସରେ ମଧ୍ୟ ରୂପାନ୍ତରିତ କରିବୁ। ରୂପାନ୍ତରିତ ହେଲା ପରେ ଓଡ଼ିଶାର ସବୁ ତହସିଲ ଏବେ ଡିଏସ୍ଆର୍ ଅଫିସ ହେଇଯିବ। ଜମି ଜମା ବିକ୍ରି ପାଇଁ ଆଉ ଡିଏସ୍ଆର୍ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଯେଉଁ ଭିଡ଼ ହେଉଥିଲା ଏବଂ ଭିଡ଼ର ଲାଭ ଦଲାଲ ନେଉଥିଲା, ସେଟା ଆଉ ହେବନି। ଲୋକଙ୍କୁ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବାକୁ ପଡ଼ୁଥିଲା, ନିଜର ତହସିଲରେ କରିଦେବେ। 5 ତାରିଖ ଦିନ 55ଟା ତହସିଲ ର ଡିଏସ୍ଆର୍ କାମ ଆରମ୍ଭ ହେବ। ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। ଏବଂ ଇଏ ହ୍ୱାଟ୍ସଆପ୍ଟା ମଧ୍ୟ ଏଇଟା 24 ଘଣ୍ଟା ଚାଲିବ ଏବଂ 24 ଘଣ୍ଟା ତାକୁ ତଦାରଖ କରିବା ପାଇଁ ମଧ୍ୟ ରାଜସ୍ୱ ବିଭାଗର ଅଧିକାରୀମାନେ ପାଳି ପାଳି କରିକି ରହିବେ। କ'ଣ କାମ ଚାଲିଛି, କେମିତି କାମ ଚାଲିଛି, କାମ ଠିକ୍ ସମୟରେ ହେଲା କି ନାହିଁ, ଠିକ୍ ସମୟରେ ନହେଲା ତ ଦାୟୀ କିଏ? ଏବଂ ଯେଉଁ ଜାଗାରେ ଯେଉଁଟା ଆପଣ ମୂଳ ପ୍ରଶ୍ନ ପଚାରୁଛନ୍ତି, ପଇସା କଥା ଆସିବ, ସେ ଜାଗାରେ ଆଇନର ଦଣ୍ଡ ଠିକ୍ ଜାଗାରେ ଯାଇକରି ବାଜିବ।